ଇଣ୍ଡିଆ ହିରୋଇନ ବର୍ତ୍ତମାନ ନିଶା ମହାରଣା ଆଇଟମ୍ ପିରିୟଡ଼ରେ। ନା, ବିବାଦ ଆପଣ ଯାତ୍ରା କରି ତାଙ୍କୁ ଆଣିଛନ୍ତି ଆପଣ? ନା, ବିବାଦ ନୁହଁ ବର୍ତ୍ତମାନ, ବିବାଦ ନୁହଁ। ବର୍ତ୍ତମାନ ସମାଜ ଯାହା ଚାହୁଁଛି। ନିଶା ମହାରଣା ଅବଶ୍ୟ ସମାଜ ପାଇଁ କିଛି ଖରାପ କାମ କରୁଛନ୍ତି, ମାନେ କିଛି ନାହିଁ। ସମାଜ ଯୋଉଟା ମାନେ ପୂର୍ବରୁ ବି ଦେଖିଥିଲୁ, ଗୋଟେ ଜାଗାରେ ସେ ଶାଢ଼ୀ ପିନ୍ଧି ନୃତ୍ୟ କଲେ, ଲୋକମାନେ ଚେୟାର ଫୋପଡ଼ା ଫୋପଡ଼ି କଲେ। ଯୁବକ ସମାଜ ଯାହା ଚାହୁଁଛି ସେ ସେଇଟା କରୁଛନ୍ତି। ସେଥିରେ ତାଙ୍କ ସେ ପଇସାକୁ ନେଇ ସେ ସମାଜ ସେବାରେ ଲଗାଉଛନ୍ତି। ସେ କମିଟିର ସମ୍ପାଦକ। ପ୍ରଥମ ଟାଇମ୍ ପାଇଁ, ଫାର୍ଷ୍ଟ ଟାଇମ୍ ଆପଣ ଗାଁରେ ଯାତ୍ରା? ଆମ ଗାଁରେ ହଠାତ୍ ଏଇ ଗୋଟେ ମାସ ଭିତରେ ସବୁ ଯୁବକ ବନ୍ଧୁମାନେ ଗୋଟେ ବସିକି ବୈଠକ କଲେ, ଆମ ଦକ୍ଷିଣ ମାନେ କିଛି କାର୍ଯ୍ୟକ୍ରମ ନାହିଁ, ଗୋଟେ ଯାତ୍ରା କରିବା। ଗୋଟାଏ ମାସ ଭିତରେ ଯୁଦ୍ଧକାଳୀନ ଭିତ୍ତିରେ ଗୋଟେ ଯାତ୍ରା ସଂଗ୍ରହ କଲେ। ଯାହା ହଉ, ଆମେ ରାଜଧାନୀ ଅପେରାର ଆମର ଯୋଗାଯୋଗ ହେଇକି ଯାତ୍ରା ହେଲା। କିନ୍ତୁ ବଡ଼ ଦୁଃଖର ବିଷୟ, ଯେଉଁଦିନ ଆମର ଯୋଗାଯୋଗ ଥିଲା ଯାତ୍ରା କମିଟି ସହଯୋଗରେ, କିନ୍ତୁ ଯାତ୍ରା ଆମ ପାଖେ ଅପେରା ପହଞ୍ଚି ପାରିଲା ନାହିଁ। ପ୍ରଥମ ଦିନ ଆମର ଟିକେ ଯାତ୍ରା ବ୍ୟାହତ ହେଲା, ସେଥିପାଇଁ ଯାତ୍ରା କମିଟି କିଛି କ୍ଷତି ସହିଲା। ଆଜି ଆମର ନିଶା ମ୍ୟାଡ଼ାମଙ୍କୁ ନିମନ୍ତ୍ରଣ ଥିଲା, ସେ ଆଜିର ପ୍ରୋଗ୍ରାମ କରି ଆମ ଅଞ୍ଚଳ ପାଇଁ ଗୋଟେ ହଇଚଇ ସୃଷ୍ଟି କଲେ। ଆମ ପାଖରେ ମଇଦପଡ଼ା। ସବୁଆଡ଼େ କହୁଛନ୍ତି ବିବାଦୀୟ ହିରୋଇନ ବର୍ତ୍ତମାନ ନିଶା ମହାରଣା ଆଇଟମ୍ ପିରିୟଡ଼ରେ। ନା, ବିବାଦ ଆପଣ ଯାତ୍ରା କରି ତାଙ୍କୁ ଆଣିଛନ୍ତି ଆପଣ? ନା, ବିବାଦ ନୁହଁ ବର୍ତ୍ତମାନ, ବିବାଦ ନୁହଁ। ବର୍ତ୍ତମାନ ସମାଜ ଯାହା ଚାହୁଁଛି। ନିଶା ମହାରଣା ଅବଶ୍ୟ ସମାଜ ପାଇଁ କିଛି ଖରାପ କାମ କରୁଛନ୍ତି, ମାନେ କିଛି ନାହିଁ। ସମାଜ ଯୋଉଟା ଚାହୁଁଛି ସେଇଟା ନିଶା ମହାରଣା ଦେଖେଇଛନ୍ତି। ଯେଉଁମାନେ ଦାନ ଧର୍ମ ବି ଦଉଛନ୍ତି। ଯାହା ସେ ତାଙ୍କ, ଆମେ ଦେଖୁଛୁ ବି ସୋସିଆଲ ମିଡ଼ିଆରେ ସେ କିଛି ସାମାଜିକ କାମ କରୁଛନ୍ତି। କିନ୍ତୁ ଆମର ଯେଉଁ ଲୋକମାନେ ଯାହା ଚାହୁଁଛନ୍ତି ସେ ସେଇଟା ଦେଉଛନ୍ତି। ମାନେ ପୂର୍ବରୁ ବି ଦେଖିଥିଲୁ, ଗୋଟେ ଜାଗାରେ ସେ ଶାଢ଼ୀ ପିନ୍ଧି ନୃତ୍ୟ କଲେ, ଲୋକମାନେ ଚେୟାର ଫୋପଡ଼ା ଫୋପଡ଼ି କଲେ। ଯୁବକ ସମାଜ ଯାହା ଚାହୁଁଛି ସେ ସେଇଟା କରୁଛନ୍ତି। ସେଥିରେ ତାଙ୍କ ସେ ପଇସାକୁ ନେଇ ସେ ସମାଜ ସେବାରେ ଲଗାଉଛନ୍ତି। ସେଇଟାରେ କିଛି ପ୍ରଥମ ଟାଇମ୍, ପ୍ରଥମ ଯାତ୍ରା, ପ୍ରଥମ ଟାଇମ୍ରେ ପ୍ରଥମ ମାନେ ନିଶା ମହାରଣା ଏଇ ଜାଗାକୁ। ହଁ, ଏଇଟା ଆମର ବଡ଼ ସଫଳତା କହିଲେ ଚଳେ। ମୋର ସବୁ ଯାତ୍ରା କମିଟିର ଭାଇମାନଙ୍କୁ ମୁଁ ପ୍ରଥମ ଧନ୍ୟବାଦ ଦେବି। ଖୁବ୍ କମ୍ ଦିନ ଭିତରେ ଏତେ ବଡ଼ ସଫଳତା ଆମେ ଅର୍ଜନ କରିଛୁ। ଆଜି ବହୁ ସଂଖ୍ୟାରେ ଲୋକ ଆମର ହେଇଛନ୍ତି। ଆଶା କରୁଛି ଏଇ କାର୍ଯ୍ୟକ୍ରମ ଆମକୁ ଆହୁରି ଆଗକୁ ବଢ଼ିବ, ଆହୁରି ଭଲ ଯାତ୍ରା ପାର୍ଟି ଆଣିକି ଆମେ ଆହୁରି ଏଇ ଯାତ୍ରାକୁ ଆହୁରି ସୁଦୃଢ଼ କରିବୁ, ଗାଁର ନାଁକୁ ଆହୁରି ଆଗକୁ ନେବୁ।